ସାଧକ ସାଧିକା ଆଉ ସ୍ନେହ ଛାତ୍ରଛାତ୍ରୀ, ଏମିତି ମୋତେ ଆଜି ଏଠି ସମ୍ମାନିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ରଶ୍ମି ପ୍ରଭା ପରିବାରକୁ କୃତଜ୍ଞତା ଜ୍ଞାପନ କରିବି। ଗୋଟେ ପଦେ କେବଳ କହିବି, ଏମିତି ଯଦି ସାହିତ୍ୟକମାନେ ମୁଠାଏ ମମତା, ଆଞ୍ଚୁଳାଏ ସ୍ନେହ ଆଉ ସାମାନ୍ୟ ଟିକେ ଆନ୍ତରିକତା ପାଇବେ, ସେମାନଙ୍କର ସାଙ୍କୁଡ଼ି ହେଇଯାଉଥିବା ଆତ୍ମବିଶ୍ୱାସର ଚାରା ନିଶ୍ଚିତ ଭାବରେ କେନା ମିଳିବ ଏବଂ ଏକ ମହା ଗୃହରେ ପରିଣତ ହେବ। ସେମାନଙ୍କର ଏ ପ୍ରୟାସ ଏମିତି ଜାରି ରହୁ ଏବଂ ସାହିତ୍ୟ ଏବଂ ସାହିତ୍ୟକମାନଙ୍କୁ ଏମିତି ପ୍ରୋତ୍ସାହନ ଦେଇ ଓଡ଼ିଆ ସାହିତ୍ୟର ବିକାଶ ଦିଗରେ ଏକ ବଡ଼ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ, ନମସ୍କାର।